ଗତକାଲିର ଭୁଲ ପାଇଁ ଆଜି ନିଜକୁ ଦଣ୍ଡ ଦେଉଛନ୍ତି କି? ତାହାହେଲେ ଏହି କଥାଟି ନିଶ୍ଚୟ ଶୁଣନ୍ତୁ। ବିଗତ ଦିନର ଭୁଲକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଆଜି ନେଇଥିବା ଠିକ୍ ନିଷ୍ପତ୍ତି ଆପଣଙ୍କ ଆସନ୍ତାକାଲିକୁ ସୁନ୍ଦର କରିପାରିବ। ଜୀବନରେ ଭୁଲ କରିବା ଅପରାଧ ନୁହେଁ, ସେହି ଭୁଲରୁ କିଛି ନ ଶିଖିବା ହିଁ ସବୁଠାରୁ ବଡ଼ ଭୁଲ। ଗତକାଲିର ଦୁଃଖ, ବିଫଳତା ଓ ଅନୁତାପକୁ ଧରି ରଖିଲେ ଆଜିର ସୁଯୋଗ ମଧ୍ୟ ହାତଛଡ଼ା ହୋଇଯିବ। ସେଥିପାଇଁ ବିଗତ ଦିନର ଭୁଲକୁ ଶିକ୍ଷା କରନ୍ତୁ, ବୋଝ ନୁହେଁ। ଆଜିର ଦିନକୁ ଏମିତି ଭାବରେ ବଞ୍ଚନ୍ତୁ ଯେପରି ଆସନ୍ତାକାଲି ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ମନେ ରଖନ୍ତୁ, ଗତକାଲି ଇତିହାସ, ଆସନ୍ତାକାଲି ଅଜଣା, କିନ୍ତୁ ଆଜି ହେଉଛି ଆପଣଙ୍କର ସବୁଠାରୁ ବଡ଼ ସୁଯୋଗ। ଗତକାଲିର ଭୁଲ ପାଇଁ ଆଜି ନିଜକୁ ଦଣ୍ଡ ଦେଉଛନ୍ତି କି? ତାହାହେଲେ ଏହି କଥାଟି ନିଶ୍ଚୟ ଶୁଣନ୍ତୁ। ବିଗତ ଦିନର ଭୁଲକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଆଜି ନେଇଥିବା ଠିକ୍ ନିଷ୍ପତ୍ତି ଆପଣଙ୍କ ଆସନ୍ତାକାଲିକୁ ସୁନ୍ଦର କରିପାରିବ। ଜୀବନରେ ଭୁଲ କରିବା ଅପରାଧ ନୁହେଁ, ସେହି ଭୁଲରୁ କିଛି ନ ଶିଖିବା ହିଁ ସବୁଠାରୁ ବଡ଼ ଭୁଲ। ଗତକାଲିର ଦୁଃଖ, ବିଫଳତା ଓ ଅନୁତାପକୁ ଧରି ରଖିଲେ ଆଜିର ସୁଯୋଗ ମଧ୍ୟ ହାତଛଡ଼ା ହୋଇଯିବ। ସେଥିପାଇଁ ବିଗତ ଦିନର ଭୁଲକୁ ଶିକ୍ଷା କରନ୍ତୁ, ବୋଝ ନୁହେଁ। ଆଜିର ଦିନକୁ ଏମିତି ଭାବରେ ବଞ୍ଚନ୍ତୁ ଯେପରି ଆସନ୍ତାକାଲି ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ମନେ ରଖନ୍ତୁ, ଗତକାଲି ଇତିହାସ, ଆସନ୍ତାକାଲି ଅଜଣା, କିନ୍ତୁ ଆଜି ହେଉଛି ଆପଣଙ୍କର ସବୁଠାରୁ ବଡ଼ ସୁଯୋଗ।